ଚାଲି ପାରୁନୁ? ନା। ସ୍କୁଲ ଯାଉଛୁ? ନା। ସ୍କୁଲ ବି ଯାଉଛୁ? ଆଗୁରୁ ଯାଉଥିଲି। ଆଗୁରୁ ଯାଉଥିଲ? ଫଣତୀ ମ୍ୟାଡ଼ାମ୍ ପାଖକୁ ସେଠୁ ଯାଇଥିଲି, କହିଥିଲି, ଅଭିଯୋଗ ବହୁତ ଥର କରିଥିଲି, ଅଭିଯୋଗ କରିବା ଭିତରେ ଫଣତୀ ମ୍ୟାଡ଼ାମ୍ କହିଲେ ତମେ ତ ଆମ ମିଟିଂ ଫିଟିଂରେ ଯାଉନ, ଆମ ବିଜେଡ଼ିରେ ମିଟିଂ ଫିଟିଂ ଯେଉଁ ଯୁଆଡ଼େ ହଇ ଆମେ ଯାଉନୁ ବୋଲି ଆମକୁ ସିନା ସେ ଆମ ବିଜେଡ଼ିରେ ମିଟିଂ ଫିଟିଂ କୁଆଡ଼େ ଯାଉନାହାନ୍ତି, ତାଙ୍କର କ'ଣ କରିବ? ଶୁଣିଲେ ତ, ବିଜେଡ଼ି ମିଟିଂକୁ ନଗଲେ ଭତ୍ତା ନାହିଁ, ଭତ୍ତା ପାଇଁ ଯୋଗ୍ୟତା ମାନଦଣ୍ଡ ପୂରଣ କରିବା ନୁହେଁ, ବରଂ ବିଜେଡି ମିଟିଂକୁ ଯିବା ଆବଶ୍ୟକ। ଶାସକ ଦଳର ମିଟିଂକୁ ଯାଉନୁ ବୋଲି ପୁଅକୁ ଭତ୍ତା ଦିଆଯାଉନି। ଦିବ୍ୟାଙ୍ଗ ଭତ୍ତା ପାଇଁ ବି ଲାଞ୍ଚ ମାଗୁଛନ୍ତି ବିଜେଡିର କୁଜି ନେତା। ଭୁବନେଶ୍ୱର ମଞ୍ଚେଶ୍ୱର ଝରଣା ସାହିର ଭାଗିରଥୀ ଦାସ ଓ ଝିଲ୍ଲୀ ଦାସଙ୍କ ଦିବ୍ୟାଙ୍ଗ ପୁଅ ସତ୍ୟ ନାରାୟଣ। ସତ୍ୟ ଜନ୍ମରୁ ଦିବ୍ୟାଙ୍ଗ, ନା ଠିକ୍ ସେ ଚଲାବୁଲା କରିପାରୁଛି ନା କଥାବାର୍ତ୍ତା। ପୁଅଟିର ଦିବ୍ୟାଙ୍ଗ ଭତ୍ତା ପାଇଁ ବାପା ମା ଦୌଡ଼ି ଦୌଡ଼ି ନାହାତ ହେଲେଣି, କିନ୍ତୁ ବିଜେଡି ମିଟିଂକୁ ଯାଉନଥିବା କହି ସ୍ଥାନୀୟ କୁଜି ନେତା ଭତ୍ତା କରାଇ ଦେଉନଥିବା ଅଭିଯୋଗ କରିଛନ୍ତି ସତ୍ୟଙ୍କ ବାପା ମା। ମୋ ପୁଅ ଚାଲିପାରୁନି, ଆଜି 10 ବର୍ଷ ହେଲାଣି, ବହୁତ ପଇସା ଖର୍ଚ୍ଚ ବାର୍ଚ୍ଚ କଲାଣି, ତା ବାବା ଅଟୋ ଚଲାନ୍ତି, କେତେ ପଇସା ରୋଜଗାର କରିବୁ ଯେ କେତେ ଖର୍ଚ୍ଚ କରିବୁ? କର୍ପୋରେଟର୍ ଅଛନ୍ତି ପ୍ରଣତି ନାୟକ, ତାଙ୍କ ପାଖକୁ ଗଲୁ, ଆମକୁ କିଛି ଗୋଟେ ସରକାର ତରଫରୁ ଗୋଟେ ସାହାଯ୍ୟ ମିଳୁ, ଆମେ କ'ଣ କରିବୁ? ଆମକୁ ମନା କରିଦେଲେ। ସେଇଠୁ ମୋତେ ସେଇଠି ମମତା କୁଡ଼ା ଆଉ ପ୍ରତାପ ଦାସ ସେମାନେ ସବୁ କହିଲେ, ଆଉ ତମେ ତ ଆମେ ଅଛୁ, ତମେ କାଇଁ ଏଠିକି ଆସିଲ? ଆମେ କରିଦେବୁନୁ କ'ଣ? ଆମକୁ କହିଥିଲେ ବୋଲି ତମକୁ କେତେ ଥର କହିଲାଣି ତମେ କରୁନା, ଆଧାର କାର୍ଡ଼ ନାହିଁ, ତା'ର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ନାହିଁ, ତମେ କରିକି ଆଣ, ଆମେ କରିଦେବୁ। ସେଇଠୁ ମୁଁ ସେଇଠୁ କରିକି ଆଣିକି ଦେଲି, ଦେଲା ପରେ ପ୍ରତାପ ଦାସ ଦିନେ ମୋତେ କହିଲେ ଆଉ ପଇସା ଦିଅ ଆଉ ତା'ର ସବୁ ଡକୁମେଣ୍ଟ ତକ ଦିଅ। ନେଲେ 2500 ନେଲେ ଡକୁମେଣ୍ଟ ନେଲେ, ତାପରେ ସେଇଠୁ ପୁଣି 3 ମାସ ଘୁଞ୍ଚିଗଲା। ମୁଁ ପଚାରିଲି, କହିଲେ ହଉନି, ଆଉ ପଇସା ଦିଅ ଆଉ ଡକୁମେଣ୍ଟ ଦିଅ। ପୁଣି 2500 ନେଲେ, ପୁଣି ଡକୁମେଣ୍ଟ ନେଲେ, କିଛି ବି ଏପର୍ଯ୍ୟନ୍ତ ହେଲାଣି। ଆଜିକି 10 ବର୍ଷ ହେଇଗଲା ତାକୁ, 10 ବର୍ଷ ଭିତରେ ତାକୁ କିଛି ସରକାରରୁ ସହାୟତା ବି ମିଳିଲାନି, ବହୁ ପ୍ରକାର ଯୋଜନା କଲେଣି ନା, ଆଉ ଯୁଆଡ଼େ ଯାଉଛନ୍ତି ଯାହାକୁ କହିଲା ବେଳେ ସବୁ ସମସ୍ତେ କହନ୍ତି ହେଇଯିବ, ପଇସା ଲାଞ୍ଚ ନେଉଛନ୍ତି। ପ୍ରତାପ ସରିଆ ସମସ୍ତେ ବି ପଇସା ତାଙ୍କଠୁ ନେଲାଣି, ସେ ବି ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟ ହେଇପାରୁନି, ତା'ର ବି ଭତ୍ତାଟା ହେଇପାରିଲାନି। 10 ବର୍ଷର ଶିଶୁ ସତ୍ୟ ନା ଚଲାବୁଲା କରିପାରୁଛି ନା ଭଲରେ କଥା କହିପାରୁଛି, ଯନ୍ତ୍ରଣାରେ କଟୁଛି ଦିନ। ସତ୍ୟର ଇଚ୍ଛା ପାଠ ପଢ଼ିବ, ଭାଇ ସହ ଖେଳିବ ଆଉ ଅନ୍ୟ ପିଲାଙ୍କ ପରି ଦୌଡ଼ିବ, କିନ୍ତୁ ସେ ଅସମର୍ଥ। ପିଲାର କଥା ଶୁଣିବା ପରେ ବିଧାତାର ନିଷ୍ଠୁରତାକୁ ନିନ୍ଦିବାକୁ ଇଚ୍ଛା ହେଉଛି। ସେପଟେ କାର୍ଡ ଆସିଛି, କିନ୍ତୁ ବିଜେଡିର ମିଟିଂରେ ସାମିଲ ହୋଇନୁ ବୋଲି କାର୍ଡ ଦିଆଯାଉନଥିବା ସତ୍ୟର ବାପା କହିଛନ୍ତି। ଏପରିକି ଭତ୍ତା କରାଇଦେବା ନାଁରେ ସ୍ଥାନୀୟ ବିଜେଡି ନେତା 5000 ଲାଞ୍ଚ ନେଇଥିବା ଅଭିଯୋଗ ହୋଇଛି। ସେପଟେ ଲାଞ୍ଚ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ବ୍ୟକ୍ତି। ଏବେ 2-3 ମାସ ତଳେ ଆଇଛି ବୋଲି ମୁଁ ଶୁଣା ପାଇଲି, କେମିତି ନା ମୁଁ ମ୍ୟାଡ଼ାମ୍ ପାଖକୁ ଯାଇଥିଲି, ଅପରାଜିତା ଷଡ଼େଇଙ୍କ ପାଖକୁ ଯାଇଥିଲି, ଅପରାଜିତା ଷଡ଼େଇ ସେଠୁ ମୋତେ ଗୋଟେ ଲେଖା ଦେଇଥିଲେ, କହିଲେ ଏଇଟା ଡିପୁଏଟ୍ କଲେ ତୁମ ପୁଅର ହେଇଯିବ ବୋଲି। ମୁଁ ଯେତେବେଳେ ଡିପୁଏଟ୍ କଲି, ଆମର 10 ନମ୍ବର ସିଓ ମ୍ୟାଡ଼ାମ୍ କହିଲେ ତୁମର ଆସିଛି ହେରି ଆଉ ତୁମେ ବିଜେଡ଼ିରେ ସହାୟତା ଦେଉନ ବୋଲି, ସେ ତୁମକୁ ଦେଉନାହାନ୍ତି। 3 ମାସ ହେଲା ଆସିଲାଣି ମୋର ବୋହୁର ଭତ୍ତାଟା, ସେ ଆମକୁ ଦେଉନାହାନ୍ତି, ତାକୁ ଗ୍ୟାପ୍ କରି ରଖିଛନ୍ତି। ନାଇଁ ନାଇଁ, ମୁଁ ସେମିତି ପଇସା କାଟୁନି, ପଇସା ନେଇ ମୁଁ କାମ କରେନି ସେମିତି। କର୍ପୋରେଟ୍ ଅଫିସ୍ କିଛି ଲୋକ ନଥାନ୍ତି ନା, ସମାଜସେବା କରେ ମୁଁ, କାହାର କ'ଣ କ'ଣ ସୁବିଧା ଅସୁବିଧା ହେଲେ କାମ କରାଇ ଦିଏ, ନେଇକି ତୁମର ଲିଙ୍କ୍ ଅଛି, ହଁ ମୋର ଭଲ ଅଛି, ମୋ ସମ୍ପର୍କ ତାଙ୍କ ସାଥେ ବୁଲିଲେ କାମ କରେ ହେବନି। ବିଏମ୍ସି ହଁ ବିଜେଡ଼ି ଦଳ ସହିତ କାମ କରେ ମୁଁ। ଏଠି ପ୍ରଶ୍ନ ଉଠୁଛି, ଭତ୍ତା ପାଇବାର ମାନଦଣ୍ଡ କ'ଣ ବିଜେଡି ମିଟିଂ? କାହିଁକି ସତ୍ୟକୁ ମିଳୁନି ତାର ଅଧିକାର? ଦିବ୍ୟାଙ୍ଗ ଭତ୍ତା ପାଇବାକୁ ଯୋଗ୍ୟ ଥାଇ ବି କାହିଁକି ସତ୍ୟକୁ ମିଳୁନି ଭତ୍ତା? ଆଉ କେତେ ଦୌଡ଼ିବା ପରେ ମିଳିବ ସରକାରୀ ସହାୟତା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅଗସ୍ତ ନ୍ୟୁଜ୍।